କାଲି ଆପଣମାନେ ଦେଖିଥିଲେ, ଗାଡ଼ିର ବେସ୍ ଉଠି ଯାଇଥିଲା ଆଉ ଦୁଇପଟ ସାଇଡ଼୍ ଷ୍ଟ୍ରକ୍ଚର୍ ଉଠି ଯାଇଥିଲା। ଆଜି ଗାଡ଼ିରେ ପ୍ଲେଟ୍ ପଡ଼ିବ, ତାର ବନ୍ଦୋବସ୍ତ ଚାଲିଛି। ଏ ପ୍ଲେଟ୍ ହେଉଛି ଆଲୁମିନିୟମ୍ ପ୍ଲେଟ୍। ଆମେ ଜିପି ସିଟ୍ ଦେଉନା। ଜିପି ସିଟ୍ଟା କୁକୁଡ଼ା ଗାଡ଼ିରେ ଜଲ୍ଦି ଖାଇଯାଏ। ତା ଘୁଅରେ ଏସିଡ଼୍ ଦ୍ୱାରା ଥାଏ, ସେଥିପାଇଁ ଜଲ୍ଦି ଖାଇଯାଏ। ତ ଆମେ ଆଲୁମିନିୟମ୍ ସିଟ୍ ଦେଉ। ଏ ଆଲୁମିନିୟମ୍ ସିଟ୍ ଦୁଇଟା ଯାକ ଜଏଣ୍ଟ ହେବ। ତା ପ୍ରୋସିଜିଅର୍ ଦେଖନ୍ତୁ, କେମିତି ଜଏଣ୍ଟ ହେବ। ଫାଷ୍ଟ ପ୍ଲେଟ୍ ଦୁଇଟା ଯାକର ମୁହଁ ମୋଡ଼ା ହେବ। ମୁହଁ ମୋଡ଼ା ହେଲା ପରେ ଦୁଇଟା ଯାକ ପ୍ଲେଟ୍ ଜଏଣ୍ଟ ହେବ। ଜଏଣ୍ଟ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ପ୍ଲେଟ୍ ମୋଡ଼ିବା କାର୍ଯ୍ୟକ୍ରମ ଏବେ ସରିଗଲା। ଦେଖନ୍ତୁ, ପ୍ଲେଟ୍ କେମିତି ଜଏଣ୍ଟ ହେଇଛି। ଦୁଇଟା ପ୍ଲେଟ୍ ଜଏଣ୍ଟ ହେଇଗଲା। ଏହାଦ୍ୱାରା ପାଣିଟା ତଳକୁ ଯିବନି, ତଳ ଇଞ୍ଜିନ୍ ଫିଞ୍ଜିନ୍ କିଛି ଖାଇବନି, ସବୁ ଭଲ ରହିବ। ଏବେ ପ୍ଲେଟ୍ ପଡ଼ିବ, ସେଥିପାଇଁ ଗାଡ଼ିରୁ ଛଡ଼ା ହେଉଛି ତା ଷ୍ଟେ ଗୁରା ସବୁ। ଦେଖନ୍ତୁ, ପ୍ଲେଟ୍ ପଡ଼ିଗଲା ଖାଞ୍ଚା ହେଇକି। ଏବେ ଡ୍ରିଲ୍ରେ ହୋଲ୍ କରାହେବ। ଆଲୁମିନିୟମ୍ ପ୍ଲେଟ୍ ୱେଲ୍ଡିଂ କରିହେବ ନାହିଁ, ତାକୁ କେବଳ ହୋଲ୍ ମାରି not bolt କରିବାକୁ ପଡ଼ିବ। ଏଇଟା ଗୋଟେ ଟାଇପ୍ର ଅଏଲ୍ରେ ପକା ହେଉଛି ବିଟ୍ରେ, ଯେଉଁଟାକି ବିଟ୍ଟା ଥଣ୍ଡା ରଖିବ ଆଉ ହୋଲ୍ ଭଲ କରିବ। ଦେଖନ୍ତୁ, କେତେ ବଢ଼ିଆ ଫୁଟୁଛି। ଏବେ ପ୍ଲେଟ୍ ହୋଲ୍ ସରିଯାଇଛି। ପ୍ଲେଟ୍ ଏବେ ଟାଇଟ୍ କରାହେଉଛି। ନଟ୍ ବୋଲ୍ଟ, ପ୍ରବଳ ନଟ୍ ବୋଲ୍ଟ ଆ ଦେହରେ ଲାଗିଛି। ଯେହେତୁ ଏଇଟା ଡାଲା ଗାଡ଼ି ପ୍ଲସ୍ ପୋଲ୍ଟ୍ରି ଭ୍ୟାନ୍ ହେଉଛି, ଆ ଦେହରେ ବହୁତ ଆଙ୍ଗେଲ୍ ଦିଆହେଇଛି, ତ ସବୁ ଆଙ୍ଗେଲରେ ଫୁଟା ହେଇଛି। ଏଇଟା ଦେଖନ୍ତୁ, ଆଗ ପଟେ ଦିଆହେଇଛି। ଘୁଅ ଯେମିତି ନ ପଡ଼ିବ, ତାର ସେଠି ଇଞ୍ଜିନ୍ର ସବୁ ପାର୍ଟ ରହୁଛି। ଘୁଅ ନ ପଡ଼ିବା ପାଇଁ ପ୍ଲେଟ୍ ବେଣ୍ଡ କରି ଦିଆହେଇଛି, କେମିତି ପୁରା ସଲିଡ୍ କରି। ବୋଲ୍ଟ ଟାଇଟ୍ ସରିଗଲା। ଏବେ ଦେଖନ୍ତୁ, ଫ୍ରେମ୍ ତିଆରି ହେଉଛି ତାର। ଏମିତିଆ ଫ୍ରେମ୍ ଗୋଟେ ଲେଖା ଟ୍ରେରେ ଦୁଇଟା ଲେଖା ରହିବ। ଦେଖନ୍ତୁ, ଏଠି ଦୁଇଟା ଟ୍ରେ ଅଲରେଡ଼ି ପଶିଛି। ଗୋଟେ ଲେଖା ଲାଇନ୍ରେ ଦୁଇଟା ଲେଖା ଟ୍ରେ ଏମିତି ପଶିବ। ଆ ଦେହରେ ଜାଲି ପଡ଼ିବ, ତା ଦେହରେ ପାର୍ଟିସନ୍ ସବୁ ହେବ ଆଉ ବହୁତ କାମ ଅଛି। କାମ ହେଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ କେବଳ ଫ୍ରେମ୍। ରହିଲି, ପୁଣି ଦେଖାହେବ କାଲି ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।